ଗତକାଲି ରେଳ ଧାରଣାରୁ ଅଜଣା ଯୁବତୀଙ୍କ ମୃତଦେହ ଉଦ୍ଧାର କରିଥିଲା ଜିଆର୍ପି ପୁଲିସ୍। ତେବେ ଆଜି ମିଳିଛି ଯୁବତୀଙ୍କ ପରିଚୟ। ମୃତ ଯୁବତୀ ଜଣକ ହେଲେ ବ୍ରଜରାଜନଗର ଲମଟି ବାହାଲ ଅଞ୍ଚଳର ମୋନିକା ଯୋଶୀ। ଝାରସୁଗୁଡ଼ା ଜିଲ୍ଲା ଇଭ୍ ଷ୍ଟେସନ ନିକଟରେ ଗତକାଲି ଜଣେ ଅଜଣା ଯୁବତୀଙ୍କ ଶବ ରେଳ ଧାରଣା କଡ଼ରୁ ଝାରସୁଗୁଡ଼ା ରେଳବାଇ ପୁଲିସ୍ ଦ୍ୱାରା ଉଦ୍ଧାର କରାଯାଇଥିଲା। ମୃତକ ଜଣକ ବ୍ରଜରାଜନଗର କଲେଜର ଛାତ୍ରୀ ଏବଂ ସେ ଗତକାଲି 12 ପାଖାପାଖି କମ୍ପ୍ୟୁଟର କ୍ଲାସ ପାଇଁ ଘରୁ ବାହାରି ଯାଇଥିଲେ, କିନ୍ତୁ ଘରକୁ ଆଉ ଫେରିନଥିଲେ। ଏନେଇ ମୃତକଙ୍କ ପରିବାର ବ୍ରଜରାଜନଗର ଥାନାରେ ଏକ ନିଖୋଜ ମାମଲା ଦାୟର କରିଥିଲେ। ଏହି ଘଟଣାରେ ଯୁବତୀ ଜଣଙ୍କୁ ହତ୍ୟା ସନ୍ଦେହ କରୁଛନ୍ତି ମୃତକଙ୍କ ପରିବାର ଓ ସମ୍ପର୍କୀୟ।